ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं सर्वालङ्कारयुक्तं नवघनरुचिरं सञ्जूतं चाग्रजेनं भद्राया वामभागे रथचरणजुतं ब्रह्मरुद्रेन्द्रवन्द्यं देवानां सारमीशं स्वजनपरिवृतं ब्रह्मदारुं भजेम्यहम्। अनादि पौरुषेय परम कारुणिक परम ब्रह्म मन्मथ मन्मथ मन मुकुन्द सचिदानंद शरण शरण पद्म पलाश लोचन करुणा वरुणालय जगतर नाथ जगन्नाथंकर चरण कमल तले अनंत कोटि प्रणाम अर्पण करी महाप्रभुंकर दिव्य रथयात्रार पवित्र कथा अमृतକୁ श्रवण करबा पई आपण मानକୁ स्वागत करूची सोलफुल ओडिसार परिवार तरफ। ये सोलफुल ओडिसा एठୁ आरंभ करा जाऊ महाप्रभुंकर रथयात्रार पवित्र कथा। ये ओडिसार आत्मा महाप्रभु जगतनाथ जगन्नाथ ये शरीर रूपक नंदी घोषरे जे रथी भावर अवस्थित अछंती जो आत्मा अछि से आत्मार मालिक होचंती महाप्रभु जगतनाथ जगन्नाथ। से परमात्मा ये आत्मा ये घोष यात्रा को सेदिन अति चमत्कार भावर कलम करुथिले उपेन्द्र भंज कवि सम्राट उपेन्द्र भंज कले स्नान गुंडिचा ए बेनी दुई जात पतित पावन अर्थे प्रसाद बाहर बोली जो चिंता करते जे पतित पावन को उद्धार करने दुई प्रत्यक्ष लीला स्नान गुंडिचा बेनी स्वयं लीला जा पतित पावन अर्थे प्रसाद बाहर। तो आज महाप्रभु श्रीमंदिर को श्रीहीन करदे 22 पावछ को अतिक्रम करी बड़दाण्डर बुखु परे विराजित हेवे नंदी घोष रथरे अजस्र पतित पावन को पावन करबा पई पतित मन को उद्धार करबा पई ज्योति पई शास्त्र स्वीकार कले दौड़े च दौड़ गोविंदम चापे च मधुसूदनम रथे त्वं वामनम दृष्ट्वा पुनर्जन्म न विद्यते। हे महाप्रभु आपणको दौड़रे दौड़ गोविंद रूपरे चापरे मधुसूदन रूपरे आ नंदी घोष रथरे वामन अवतार दर्शन कले मनीषर पुनर्जन्म हुए नाही। मनीष जन्म आ मृत्युर चक्र उद्धार पाई जाए। जो कथा को आम बारंबार जानिचे जे पुनरपि जन्मम पुनरपि मरणम पुनरपि जननी जठरे शयनम। आमे जीवा पुनश्च अवस्थापित हवा पुनश्च जीवा पुनश्च अवस्थापित हे जन्म ग्रहण करबा। ए जन्म आ मृत्युर चक्र उद्धार पाइबा पई हेले महाप्रभुंक रथरे दर्शन करिवार विधि रहिअछि। श्रीक्षेत्र रे ए जो ओलोटा प्रीतिर कथा आपण माने जानंती। चिरकाल शोष पानी खोजे तृष्णा तृष्णा को निवारण करबा पई स्वयं को प्रशमित करबा पई से जलर सन्धान करुथाए। किन्तु श्रीक्षेत्र एक ओलोटा कथा जोटी तृष्णा जल खोजे नाही शोष पानी खोजे नाही बरं पानी शोष पाखକୁ खोजी खोजी आसे। आपणकर मन जेतेबेले विकल होउथिब उत्कंठा होउथिब मन भितरे भावावेगर उद्वेलित होउथिब महाप्रभुଙ୍କ चरण नेत्ररे दर्शन करबा पई आपणଙ୍କ ମନରେ ଶୋଷ ଭରି ରହିଥିବ ମହାପ୍ରଭୁଙ୍କର ଦର୍ଶନ ପାଇଁ କରୁଣା ପ୍ରାପ୍ତ କରିବା ପାଇଁ ସେତେବେଳେ ଆପଣ ମହାପ୍ରଭୁଙ୍କ ପାଖକୁ ଯିବେ ନାହିଁ ବରଂ ମହାପ୍ରଭୁ ସ୍ୱୟଂ ରତ୍ନ ସିଂହାସନକୁ ପରିତ୍ୟାଗ କରି ଓହ୍ଲେଇ ଆସିବେ ବଡ଼ଦାଣ୍ଡକୁ। ନବବିବାହିତ ଚତୁର୍ଥୀ ସରି ନଥିଲା ମଞ୍ଚ ସ୍ନାନ କରି ଜ୍ୱରରେ ପୀଡ଼ିତ ହେଇ ଅଣସର ଘରେ ରହିଥିଲେ ଗୁପ୍ତ ସେବା ପାଇଁ। ଆଜି ଯେତେବେଳେ କରୋନାର କରାଳ ଚକ୍ରାନ୍ତରେ ଆମେମାନେ ସମସ୍ତେ ଭୟ ସଂକୁଳ ପରିବେଶ ଯେତେବେଳେ ଭୋକ ଆଉ ଭୟର ଭୂଗୋଳ ଭିତରେ ଆମେ ସମସ୍ତେ ଭୀତତ୍ରସ୍ତ ଯେତେବେଳେ ଗୋଟେ ଭୂତାଣୁ ନିକଟରେ ସମଗ୍ର ବିଶ୍ୱ ଅସହାୟ ଏବଂ ଏହାକୁ ପ୍ରତିହତ କରିବା ପାଇଁ ଯେତେବେଳେ ଆମେ କ୍ୱାରେଣ୍ଟାଇନ୍ର କଥା କହୁଛୁ ଆମେ ସଙ୍ଗରୋଧର କଥା କହୁଛୁ ମୋ ଜଗନ୍ନାଥ ସଂସ୍କୃତିରେ କେଉଁ ବର୍ଷ ବର୍ଷ ଧରି କେଉଁ ଆବାହମାନ କାଳରୁ କେଉଁ ଅନାଦି ଯୁଗରୁ ଏ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ଅଛି। ମହାପ୍ରଭୁ ଯେତେବେଳେ ବ୍ୟାଧିଗ୍ରସ୍ତ ହୁଅନ୍ତି ସେତେବେଳେ 15 ଦିନର ଅନବସର ଘରେ ଅଣସର ଘରେ ରୁହନ୍ତି ଯାହା କ୍ୱାରେଣ୍ଟାଇନ୍ ସହିତ ତୁଳନୀୟ। ଆଜି ଆଜିକାଲି ଆମେମାନେ ଫେସ୍ ମାସ୍କର କଥା ଭାବୁଛେ ମୁହଁରେ ତୁଣ୍ଡି ବାନ୍ଧିବାର କଥା ଭାବୁଛେ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରୋକିବା ପାଇଁ ଅବରୋଧ କରିବା ପାଇଁ। ଆମ ଜଗନ୍ନାଥ ସଂସ୍କୃତିରେ ଯେତେବେଳେ ଛେକ ବୁହାଯାଏ ମହାପ୍ରଭୁଙ୍କର ପ୍ରସାଦ ବୁହାଯାଏ ସ୍ନାନ ପୂର୍ଣ୍ଣିମାରେ ଜଳ ଲାଗି ପାଇଁ ଅଧିବାସ ଗୃହରୁ ଜଳ ବୁହାଯାଏ ସେତେବେଳେ ଆମେମାନେ ବାଘ ତୁଣ୍ଡି ବାନ୍ଧୁ ଯାହା ଫେସ୍ ମାସ୍କ ସଦୃଶ। जगन्नाथ संस्कृति समग्र विश्व के वार्ता को अनादि जुगर प्रदान करिछि। आज पवित्र रथयात्रार ए दिव्य अनुभव आज जेतेबेले महाप्रभु बड़दाण्डକୁ ओह्लेई आसिथिबे जेतेबेले 7 पाहाच पाखरे राघव दास मठ प्रदत्त ताहिया ମହାପ୍ରଭୁଙ୍କର ମଥାରେ ଅନୁବନ୍ଧନ କରାଯାଇଥିବ। ଟାହିଆର ଦୋଳାୟମାନ ଗତି ଦେଇ ଯେତେବେଳେ ପାହୁଣ୍ଡ ପରେ ପାହୁଣ୍ଡ ଅତିକ୍ରମ କରି ମହାପ୍ରଭୁ ଓହ୍ଲେଇ ଆସୁଥିବେ, ଆଜି ଯେତେବେଳେ ବଡ଼ ଦାଣ୍ଡରେ ପହଞ୍ଚି ସାରିଥିବେ ମହାପ୍ରଭୁ, ଦେଖୁଥିବେ ଯୋଉ ବଡ଼ ଦାଣ୍ଡ ଅତୀତରେ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା, ଭଜନ କୀର୍ତ୍ତନର ଅପୂର୍ବ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ରଥଯାତ୍ରା ଦିନ, ଆଜି ସେ ବଡ଼ ଦାଣ୍ଡ ଶୂନ୍ୟ ଗର୍ଭା ଥିବ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦେଖୁଥିବେ ଆଜି ପୂର୍ଣ୍ଣ ବ୍ରହ୍ମ। ଯେତେବେଳେ ଆଶା ଓ ଆଶଙ୍କା ଭିତରେ ଆମେ ସମସ୍ତେ ଶଙ୍କାକୁଳ ଅବସ୍ଥାରେ ଥିଲେ, ପରିସ୍ଥିତିରେ ଥିଲେ, ସତରେ କଣ ମୋର ମହାପ୍ରଭୁଙ୍କର ରଥଯାତ୍ରା ହବ ନାହିଁ? ସତରେ କଣ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିପାରିବି ନାହିଁ ନନ୍ଦୀ ଘୋଷରେ? ଏ ସମସ୍ତ ଆଶା ଆଶଙ୍କା ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇ ମହାପ୍ରଭୁ ଆଜି ନନ୍ଦୀ ଘୋଷ ରଥରେ ବିଜେ ହେଉଛନ୍ତି। ଯଦିଓ ପ୍ରତ୍ୟକ୍ଷ ଦର୍ଶନ ଆପଣଙ୍କ ପାଖରେ ନାହିଁ, କିନ୍ତୁ ସୋଲଫୁଲ ଓଡ଼ିଶା ମାଧ୍ୟମରେ ଆପଣଙ୍କ ହାତ ପାପୁଲିରେ ଥିବା ମୋବାଇଲ ମାଧ୍ୟମରେ ଆପଣ ଦେଖିପାରିବେ ମହାପ୍ରଭୁଙ୍କର ରଥଯାତ୍ରା, ଦେଖିପାରିବେ ମହାପ୍ରଭୁଙ୍କର ଦିବ୍ୟ ଲୀଳା। ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଦର୍ଶନ କରି କୃତାର୍ଥ ମଣିବେ, କୃପା ଭିକ୍ଷା କରିବେ। କାରଣ ଏଇ ରଥଯାତ୍ରା ହେଉଛି ଜୀବନର ଯାତ୍ରା। You can compare this car festival with your life cycle. ଜୀବନ ଚକ୍ର ସହିତ ଇଏ ତୁଳନୀୟ। କାରଣ କଣ ଜାଣନ୍ତି ନା, ଏ ସମଗ୍ର ଜୀବନର ସମଗ୍ର ସୃଷ୍ଟିର ପ୍ରତୀକ ହେଉଛି ରଥଯାତ୍ରା। ଦର୍ପଦଳନ, ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥ। ମୁଁ ଏଇଥିପାଇଁ ମାଙ୍କ ଠାରୁ ଆରମ୍ଭ କଲି, କାରଣ ମାତୃ କୃପା ହିଁ କେବଳ ସୃଷ୍ଟିକାରିଣୀ ହେଉଛନ୍ତି ମା। ଯେତେବେଳେ କୃଷ୍ଣ ଲୋହିତ ରଙ୍ଗରେ ସୁସଜ୍ଜିତ ହୁଏ ମାଙ୍କର ରଥ, ଏ କୃଷ୍ଣ କିଏ ନା କାଳର କରାଳ ଚକ୍ର। ଯେତେବେଳେ କରାଳ ଚକ୍ର ହୁଏ ସେତେବେଳେ ସବୁକିଛି କୃଷ୍ଣମୟ, ସବୁକିଛି ଅନ୍ଧକାର ହେଇଯାଏ। ସେଥିପାଇଁ ଏ କଳା ରଙ୍ଗର ପ୍ରତୀକ। ଆଉ ମାଙ୍କର ଚକ ସଂଖ୍ୟା ହେଉଛି 12। ଏ 12 କଣ? ଆପଣମାନେ ବେଳେବେଳେ କ୍ରୋଧ କଲେ, ରାଗିଗଲେ କହନ୍ତିନି ରହ ତୋର 12 ବଜେଇଦେବି। କାହିଁ ଆପଣ 14 କହନ୍ତିନି? କାହିଁ ଆପଣ 18 କହନ୍ତିନି? କାହିଁ ଆପଣ 10 କହନ୍ତିନି? ଏ 12 କାହିଁକି କହନ୍ତି ନା ଇଏ ସମୟର ପ୍ରତୀକ, ଅର୍ଥାତ୍ ତୋ ସମୟକୁ ମୁଁ ଶେଷ କରିଦେବି। ତେଣୁ ମାଙ୍କର ଚକ ସଂଖ୍ୟା 12। ମା ହେଉଛନ୍ତି କାଳର ପ୍ରତୀକ, ମା ହେଉଛନ୍ତି ସମୟର ପ୍ରତୀକ। ଯିଏ ଦର୍ପ ଦଳନ, ଯିଏ ଗର୍ବ ଦମ୍ବ ଅହମିକା ଦର୍ପକୁ ଚୂର୍ଣ୍ଣ କରିଦେଇ ପାରନ୍ତି। ତାଳଧ୍ୱଜ ରଥ ଯାହା ସବୁଜ ଲୋହିତ ରଙ୍ଗରେ ସୁସଜ୍ଜିତ ହେଇଥାଏ, ଫଳାୟୁଧ, କାମପାଳ, ଶ୍ୱେତବର୍ଣ୍ଣ, ଶେଷ ନାଗ, ଅନନ୍ତ ବଳଭଦ୍ର ମହାରାଜ। ଇଏ ଏକ ଚମତ୍କାର କଥା। ନାମକରଣ କଣ କହେ ନା ସେ ବଳଭଦ୍ର। ଆପଣ ଦେଖିଛନ୍ତି ଯିଏ ବଳଶାଳୀ ହେଇଥିବ, ଯିଏ ବଳବାନ ପୁରୁଷ ହେଇଥିବ, ସିଏ କେବେ ଭଦ୍ର ହେଇଥିବ? ତା ଭିତରେ ଅହଙ୍କାର ଥିବ ଯେ ମୁଁ ବଳଶାଳୀ, ମୁଁ ଶକ୍ତିମାନ ପୁରୁଷ, ମୁଁ କିଛି ବି କରିଦେଇପାରେ, ଜୋରଜାର ମୁଲକ ତାର ଭିତରେ। କିନ୍ତୁ ବଳଭଦ୍ର ଜଗନ୍ନାଥ ସଂସ୍କୃତି କଣ କହେ ନା ଯିଏ ବଳବାନ, ଯିଏ ବଳଶାଳୀ, ସେ ହେଉଛନ୍ତି ଭଦ୍ର। ନମନ୍ତି ଫଳିନ ବୃକ୍ଷାଃ ନମନ୍ତି ଗୁଣିନ ଜନାଃ ନ ନମନ୍ତି ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ। ତେଣୁ ଯିଏ ବଳ ଯାହା ପାଖରେ ଅଛି ସେ ଭଦ୍ର ହେବାର ଆବଶ୍ୟକତା ଅଛି, ସେଥିପାଇଁ ସେ ହେଉଛନ୍ତି ବଳଭଦ୍ର। ଯିଏ ହଳାୟୁଧ, ଯିଏ ହଳ ଧାରଣ କରନ୍ତି ଏବଂ ସବୁଜ କ୍ଷେତର ପ୍ରତୀକ, ଯିଏ ସ୍ୱର୍ଣ୍ଣ ପ୍ରସୁ, ଯିଏ କ୍ଷେତରେ ସୁନା ଫଳାନ୍ତି, ଯିଏ ସମୃଦ୍ଧିର ପ୍ରତୀକ। କାରଣ କ୍ଷେତ ବିନା ଆମ ଜୀବନର ନେତ ଉଡ଼ି ପାରିବ ନାହିଁ। ତେଣୁ ସିଏ ସମୃଦ୍ଧିର କଥା କୁହନ୍ତି, ସୁନା ଫସଲର କଥା କୁହନ୍ତି, ମାଟିର କଥା କୁହନ୍ତି। ତେଣୁ ଯିଏ ବଳ ସିଏ ଭଦ୍ର। ଯିଏ ଶ୍ୱେତ ବର୍ଣ୍ଣ ସେ ଶାନ୍ତର ପ୍ରତୀକ। ଚକ ସଂଖ୍ୟା କେତେ ନା ଚକ ସଂଖ୍ୟା ହେଲା 14। ଏ 14 କାହିଁକି ନା 14 ବ୍ରହ୍ମାଣ୍ଡ ବୋଲି କୁହାଯାଏ। ଯୋଉ କଥା ଭାଗବତ କୁହନ୍ତି ନା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୋପମୂଳେ ଥାଇ। ତେଣୁ ଇଏ 14 ବ୍ରହ୍ମାଣ୍ଡ, ପୂର୍ଣ୍ଣ ବ୍ରହ୍ମାଣ୍ଡର ପ୍ରତୀକ। ଆପଣ ଯେବେ 22 ପାହାଚ ଦେଖନ୍ତି ନା, ମହାପ୍ରଭୁ ଯେବେ ପାହୁଣ୍ଡ ପାହୁଣ୍ଡ ଅତିକ୍ରମ କରି ପହଣ୍ଡି ବିଜେ କରନ୍ତି, କାହିଁକି ତାହା 22 ନା 14 ବ୍ରହ୍ମାଣ୍ଡ ଅଷ୍ଟ ବୈକୁଣ୍ଠ, 8 ବୈକୁଣ୍ଠ 14 ବ୍ରହ୍ମାଣ୍ଡ ମିଶିଗଲେ 14 8। ମନ୍ତ୍ର କଣ ନା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଏ 22 ଅକ୍ଷରର ମନ୍ତ୍ର, ଗୋଟେ ଗୋଟେ ଅକ୍ଷର ଜପୁଥିବେ, ଗୋଟେ ଗୋଟେ ପାହାଚ ଅତିକ୍ରମ କରୁଥିବେ, ମନ୍ତ୍ର ସରିଯିବ, ଆପଣ ପହଞ୍ଚି ସାରିଥିବେ ଗରୁଡ଼ ଖମ୍ବ ପଛପଟେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ତେଣୁ ଇଏ 14 ବ୍ରହ୍ମାଣ୍ଡର କଥା କହିଲେ, ସମ୍ପୂର୍ଣ୍ଣ ବିଶ୍ୱର କଥା କହିଲେ। ଏବେ ମୋର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯିଏ ପୀତ ଲୋହିତ। ଏ ପୀତ କଣ ନା ହରିଦ୍ରାବର୍ଣ୍ଣୀ, ଇଏ ଗର୍ଭର ପ୍ରତୀକ, ଇଏ ସୃଷ୍ଟିର ପ୍ରତୀକ, ଇଏ ହେଉଛି ପୀତ ବର୍ଣ୍ଣ। ସେଥିପାଇଁ ସେ ପାଟ ପୀତାମ୍ବରୀ ପିନ୍ଧନ୍ତି। ପୀତାମ୍ବରୀ ପିନ୍ଧନ୍ତି ବୋଲି ରଥର ରଙ୍ଗ ହେଉଛି ପୀତ ଲୋହିତ, କାରଣ ତାହା ସୃଷ୍ଟିର ପ୍ରତୀକ। ଏ ସୃଷ୍ଟିର ପ୍ରତୀକ, କାରଣ ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଭାଗବତ କହିଲେ ନା, କଳାକୁ ଷୋଢ଼ କଳା କରି ଗୋପେ ଚଳିଲେ ନରହରି। ନରହରି କାହିଁକି ଚଳିଲେ ନା, କଳାକୁ ଷୋଢ଼ କଳା କରି, ଗୋଟିଏ କଳାକୁ ଷୋଢ଼ କଳା ରୂପାନ୍ତରିତ କଲେ। ସେଥିପାଇଁ ବେଦ କହିଲେ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ ପୂର୍ଣ୍ଣ ପୂର୍ଣ୍ଣ, ସେ ମହାପୂର୍ଣ୍ଣ। ତେଣୁ ଚକ ସଂଖ୍ୟା କେତେ ନା 16, 16 କଳାର ପ୍ରତୀକ। ତାହେଲେ 16 14 ମିଶିଗଲେ 30, ମାଙ୍କର ଚକ ସଂଖ୍ୟା ମିଶିଗଲେ 42। ଏ 42 ଚକ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଯାଏ ଏବଂ ଗୁଣ୍ଡିଚା ଘରୁ ଏ 42 ଚକ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରେ ଶ୍ରୀମନ୍ଦିର ପର୍ଯ୍ୟନ୍ତ। 42 ଆଉ 42 ମିଶିଗଲେ ଇଏ 84। ଶାସ୍ତ୍ର କହେ 84 ଯୋନି ଚକ୍ରକୁ ଭ୍ରମଣ କରିସାରିଲା ପରେ ମଣିଷ ଦୁର୍ଲଭ ଜନ୍ମ ପ୍ରାପ୍ତ କରେ। ତେଣୁ ଏ ମଣିଷ ଦୁର୍ଲଭ ପ୍ରାପ୍ତ କରିସାରିଲା ପରେ ତାହା ମୁକ୍ତିର ପଥ ପ୍ରଶସ୍ତ ହେଇଯାଏ। ତେଣୁ ଏ ରଥଯାତ୍ରାକୁ ଦେଖିଲେ ଏ 84 ଯୋନି ଚକ୍ରର ଭ୍ରମଣର ଆବଶ୍ୟକତା ନଥାଏ। 84 ଚକର ଯାତ୍ରାକୁ ଦେଖିଦେଲେ ଜୀବନ ଚକ୍ରର ପରିସମାପ୍ତି ହେଇଯାଏ। ମଣିଷ 84 ଯୋନି ଚକ୍ର ଭ୍ରମଣର ଆବଶ୍ୟକତା ନଥାଏ, ତାର ମୁକ୍ତିର ପଥ ପ୍ରଶସ୍ତ ହେଇଯାଏ। ଏ ହେଉଛି ରଥଯାତ୍ରା, ସେଇଥିପାଇଁ ଜୀବନର ଯାତ୍ରା। ଯଦି ଆପଣ ପଚାରିବେ ରଥର ଦଧି ନଉତିରେ ଯୋଉ ଦୁଇଟି ଓଲଟ ଶୁଆ ଅଛି ସିଏ କଣ ନା, ସେ ହେଉଛି ଶ୍ରଦ୍ଧା ଆଉ ବିଶ୍ୱାସ ବା ଜୀବ ଆଉ ପରମ। ପରମ ସହିତ ଜୀବର କେବେ ମିଳନ ଘଟନା, ସେଥିପାଇଁ ସେ ଓଲଟ ହେଇଥାନ୍ତି। କାରଣ ଜୀବ ସବୁବେଳେ ମାୟା, କାମ, କ୍ରୋଧ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ ଭିତରେ ବୁଡ଼ି ରହିଥିଲା ବେଳେ ପରମ ହେଉଛି ଗୁଣ ରହିତ। ତ ସିଏ ଯେତେବେଳେ ଏକାଠି ହେଇଯିବେ, ଓଲଟ ଶୁଆ ଯେତେବେଳେ ଏକାଠି ହେଇଯିବେ, ସେତେବେଳେ ମୁକ୍ତିର ପଥ ପ୍ରଶସ୍ତ ହେଇଯିବ। ସେଇଥିପାଇଁ ତ ରଥର ଯୋଉ ପତାକା ଅଛି, ସେ ପତାକାର ନାଁ କଣ? ତା ହେଉଛି ତ୍ରୈଲୋକ୍ୟ ମୋହିନୀ ପତାକା, ଯେ ତିନି ପୁରକୁ ମୋହି ପାରେ, ସମ୍ମୋହନ କରି ଆମନ୍ତ୍ରଣ କରେ, ଆସ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କର। ରଥେ ତୁମ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।